ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ପ୍ରିୟ ସହପାଠୀ ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ଶିଶୁ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମୋର ଶ୍ରେଣୀ ଶିକ୍ଷକ ମୋତେ ଏହି ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ହେଉଛି ଶିଶୁ ଦିବସ। ଆଜି ହେଉଛି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ଜବାହର ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ସେ କୁନି କୁନି ପିଲାମାନଙ୍କ ଭିତରେ ଭବିଷ୍ୟତ ଭାରତକୁ ଦେଖିପାରୁଥିଲେ। ସେ କହୁଥିଲେ, ଯଦି ଆମେ ବର୍ତ୍ତମାନର ଶିଶୁମାନଙ୍କ ଉପଯୁକ୍ତ ଯତ୍ନ ନେଇ ତାଙ୍କୁ ଉଚିତ ମାର୍ଗରେ ନେବା, ତେବେ ଆମେ ଏକ ସୁନ୍ଦର ଭାରତର ପରିକଳ୍ପନା କରିପାରିବା। ଶିଶୁମାନଙ୍କ ଉଦ୍ଦେଶ୍ୟରେ କହିଥିଲେ, ଆଜିର ଶିଶୁ କାଲି ଦେଶର ଭବିଷ୍ୟତ ହୋଇ ଗଢ଼ି ଉଠେ। ପଣ୍ଡିତ ଜବାହରଲାଲ ନେହେରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସେ 1889 ମସିହା ନଭେମ୍ବର 14 ତାରିଖ ଦିନ ଜନ୍ମ ହୋଇଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଓ ମାତାଙ୍କ ନାମ ସ୍ୱରୂପାରାଣୀ ଥିଲା। ଜବାହରଲାଲଙ୍କ ଭଉଣୀଙ୍କ ନାମ ବିଜୟଲକ୍ଷ୍ମୀ ଥିଲା। ସେ ବିଲାତରୁ ଆଇନ ପାସ୍ କରିଥିଲେ। ପଣ୍ଡିତ ଜବାହରଲାଲ ନେହେରୁ 1916 ମସିହା ବସନ୍ତ ପଞ୍ଚମୀ ତିଥିରେ କାଶ୍ମୀର ବ୍ରାହ୍ମଣ ଝିଅ କମଳାଙ୍କୁ ବିବାହ କରିଥିଲେ। ଜବାହରଲାଲ ପ୍ରଥମ ଥର ପାଇଁ 1916 ମସିହା ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନରେ ଗାନ୍ଧିଜୀଙ୍କୁ ସାକ୍ଷାତ କରିଥିଲେ। ଜବାହରଲାଲ ନେହେରୁ ମହାତ୍ମା ଗାନ୍ଧୀଙ୍କ ଠାରୁ 20 ବର୍ଷ ସାନ ଥିଲେ। ସେ ଓକିଲାତି ବ୍ୟବସାୟ ଛାଡ଼ି ପୂରାପୂରି ସମୟ ଦେଶ କାମରେ ଲଗାଇଥିଲେ। 1917 ମସିହା ନଭେମ୍ବର ମାସ 19ରେ ଜବାହରଲାଲଙ୍କର ପ୍ରଥମ କନ୍ୟା ଜନ୍ମ ହୋଇଥିଲେ। କନ୍ୟାଟିର ନାମ ଇନ୍ଦିରା ରଖାଯାଇଥିଲା। ସେ ହିଁ ବଡ଼ ହୋଇ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ଗାନ୍ଧିଜୀଙ୍କର ଅହିଂସା ନୀତି ତାଙ୍କୁ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିବା ପାଇଁ ଆକୃଷ୍ଟ କରିଥିଲା। ଜବାହରଲାଲ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିବାରୁ ଥର ଥର କରି 9 ଥର ଜେଲ ଯାଇଥିଲେ। ସେ ମୋଟ 10 ବର୍ଷ ଜେଲ ଦଣ୍ଡ ଭୋଗ କରିଥିଲେ। 1924 ମସିହା ସେପ୍ଟେମ୍ବର ମାସରେ ପତ୍ନୀ କମଳା ନେହେରୁଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ମାତ୍ର ଏକ ସପ୍ତାହ ମଧ୍ୟରେ ଶିଶୁର ମୃତ୍ୟୁ ହୋଇଥିଲା। 1936 ମସିହା ଫେବୃଆରୀ 28 ତାରିଖ ଦିନ ପତ୍ନୀ କମଳା ନେହେରୁଙ୍କ ମୃତ୍ୟୁ ହୋଇଥିଲା। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନ ହୋଇଥିଲା। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ରୂପେ ପଣ୍ଡିତ ଜବାହରଲାଲ ନେହେରୁ ଦାୟିତ୍ୱ ନେଲେ। 1964 ମସିହା ମେ ମାସ 27 ତାରିଖରେ ପଣ୍ଡିତ ଜବାହରଲାଲ ନେହେରୁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପଣ୍ଡିତ ଜବାହରଲାଲ ନେହେରୁ ଶିଶୁପ୍ରେମୀ ଥିଲେ, ତେଣୁ ତାଙ୍କ ଜନ୍ମ ଦିବସଟି ଶିଶୁ ଦିବସ ରୂପେ ପାଳନ କରାଯାଏ। ଶିଶୁମାନେ ତାଙ୍କୁ ଆଦରରେ ଚାଚା ନେହେରୁ ବୋଲି ସମ୍ବୋଧନ କରୁଥିଲେ। ସେ ଦୀର୍ଘ 17 ବର୍ଷ କାଳ ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କରି ସୁନାମ ଅର୍ଜନ କରିଥିଲେ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।